ଆଜି ଆମର ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନକ୍ରମେ କ୍ରାନ୍ତି ଦିବସରୁ ଯେଉଁ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ଚାଲିଥିଲା ତାହା ଆଜି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଏହି ମର୍ମରେ କୋରେଇ ନିର୍ବାଚନ ମଣ୍ଡଳୀରେ ଯେଉଁ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଚାଲିଥିଲା ତାହା ଆଜି ବଡ଼ବିରୁଆ ଗ୍ରାମ ପଞ୍ଚାୟତରେ ସମ୍ପନ୍ନ ହେବାକୁ ଯାଉଛି। ଆଜି ପବିତ୍ର ମହାବୀର ପୀଠରୁ ପ୍ରଥମେ ମାଟି ଉଠାଇ ଆଜି ସମସ୍ତ ମା ଭଉଣୀମାନେ ଅତ୍ୟନ୍ତ ଆଗ୍ରହ ଉତ୍ସାହର ସହିତ ସେମାନଙ୍କ ଅଗଣାର ମାଟି ଆମକୁ ଆଜି ଅମୃତ କଳସରେ ପ୍ରଦାନ କରିଛନ୍ତି। ଆଜି ଶେଷରେ ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ ପବିତ୍ର ପୀଠରେ ଏହାକୁ ସମ୍ପାଦନ କରିଛୁ। ଏ ଯେଉଁ ପବିତ୍ର କଳସ ଆଗାମୀ 28 ତାରିଖ ଦିନ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବ ଏବଂ ସାରା ଭାରତବର୍ଷର ସମସ୍ତ ପରିବାରରୁ ଆସିଥିବା ଏ ଯେଉଁ ଅମୃତ ମାଟି ଦିଲ୍ଲୀରେ ବୀର ଯବାନଙ୍କ ଉଦ୍ଦେଶ୍ୟରେ ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ଏକ ଅମୃତ ବାଟିକା ତିଆରି ହେବ। ଏହା ଏକ ପ୍ରଧାନମନ୍ତ୍ରୀ ଆମର ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି ତାଙ୍କର ଏଇ ଯେଉଁ ଚିନ୍ତାଧାରା ଏହା ସାରା ଭାରତବର୍ଷକୁ ଏକ ନୂତନ ବାର୍ତ୍ତା ଦେଇଛି। ସାରା ଭାରତବର୍ଷର ସମସ୍ତ ଭାରତୀୟ ସେମାନଙ୍କର ମୂଲ୍ୟବୋଧକୁ ସେମାନେ ବୁଝିପାରିଛନ୍ତି ଏବଂ ସେମାନଙ୍କ ମାଟି ଯାଇ ଆଜି ଦିଲ୍ଲୀ ଦରବାରରେ ପବିତ୍ର ଅମୃତ ବାଟିକାରେ ଲାଗୁଛି। ଏହାଠୁ ଗର୍ବ ଓ ଗୌରବର ବିଷୟ ସାରା ଭାରତବର୍ଷର ସାଧାରଣୀୟ ନାଗରିକମାନଙ୍କ ପାଇଁ କିଛି ନାହିଁ ଏବଂ ବିଶେଷ କରି ଆଜି କୋରେଇର ସମସ୍ତ ଜନସାଧାରଣ ସାଧାରଣ ଜନସାଧାରଣମାନଙ୍କ ପାଇଁ ଏ ଯେଉଁ ଅମୃତ କଳସ ଯାଉଛି ଦିଲ୍ଲୀ ଏହାଠୁ ମଧ୍ୟ ଗର୍ବ କରିବାର ବିଷୟ ଆଉ ଅଧିକ କିଛି ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।